Hello everyone, welcome to my YouTube channel दिल से राजीव आपका राजीव। ଏହି ଫୁଲଟିର ନାମ ହେଉଛି ଜବା ଫୁଲ। ଏହାକୁ ଇଂଲିଶରେ କୁହାଯାଏ ହିବିସ୍କସ୍ ରସାସିନେସିସ୍। ଏହା ମାଲେସିସ୍ ପରିବାରରେ ପଡ଼େ। ଏହି ପ୍ରଜାତିର ଫୁଲରେ ଧଳା ପାତର ମଝିରେ ଗୋଲାପୀ ରଙ୍ଗ ଥାଏ, ତେଣୁ ଏହାକୁ ପିଙ୍କ ଧଳା ହାଇବ୍ରିଡ୍ ଜବା ଫୁଲ କୁହାଯାଏ। ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟରୁ ଜବା ଫୁଲ ହେଉଛି ଏକ ସର୍ବଶ୍ରେଷ୍ଠ ଉପହାର। ଧଳା ଓ ଗୋଲାପୀ ମିଶ୍ରିତ ଏହି ଫୁଲ ଦେଖିଲେ ମନ ଶାନ୍ତ ହୋଇଯାଏ। ପ୍ରତି ସକାଳେ ଏହା ସୂର୍ଯ୍ୟକିରଣ ସହ ଖେଳିଥାଏ ଏବଂ ଦିନକୁ ନୂଆ ଆଲୋକ ଦିଏ। ପତ୍ର ଉପରେ ଥିବା ତୁଷାର ବିନ୍ଦୁ, ଫୁଲର ମଝିରେ ଗୋଲାପୀ ରଙ୍ଗ ସବୁକିଛି ଜୀବନର ସୁନ୍ଦରତାକୁ ଦେଖାଇଥାଏ। ଏହି ଜବା ଫୁଲ କେବଳ ଦେଖିବାକୁ ସୁନ୍ଦର ନୁହେଁ, ଏହାର ଗନ୍ଧ ରଙ୍ଗ ମଧ୍ୟ ମନକୁ ଶାନ୍ତି ଦିଏ। ପ୍ରତିଟି ପତ୍ର ଆମକୁ କହୁଛି ସୁନ୍ଦରତା ସଦା ପ୍ରକୃତିର ମଝିରେ ଲୁଚିଥାଏ। ଏହି ସୁନ୍ଦର ଫୁଲ ତୁମ ଦିନକୁ ଆନନ୍ଦ ଓ ଶାନ୍ତିରେ ଭରିଦିଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।